ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ହେଉଛି। ତ ଆଜିର ଭିଡ଼ିଓରେ ଗୋଟେ ମଜାଦାର ଭିଡ଼ିଓ ଅଛି, ଯେଉଁଟାକି ମୁଁ କହିବି ଆପଣମାନଙ୍କୁ, ମାନେ ଭିଡ଼ିଓଟି ଆପଣମାନେ ଆଗକୁ ଦେଖନ୍ତୁ ଜାଣିପାରିବେ। ସାର୍ ଯାଇଥିଲେ ପୁରୀ, ଫାର୍ଷ୍ଟ ଟାଇମ୍ ସେ ଭିଡ଼ିଓ କରିଛନ୍ତି। ତାଙ୍କ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା ସେମାନେ ସମସ୍ତେ କେମିତି ଭିଡ଼ିଓ ବନେଇଛନ୍ତି, ଫାଷ୍ଟ ଦେଖିଦେବା। ବନ୍ଧୁ ତମର ଶୋଇକି ଦାନ୍ତ ଦେଖୁଛନ୍ତି, ଦୋଷ ଆଜି କଟିଯିବ। ଶୁଣ ସାର୍ ଖାଲି ଢୋଳଉଛନ୍ତି, ଏଇଥିରୁ କହିବେ ମୁଁ ଖରାପ ଡ୍ରାଇଭର। ହ୍ୟାଲୋ ହ୍ୟାଲୋ, ମୋତେ ଦେଖନ୍ତୁ ମୁଁ ଗୋଟେ ଭଲ, ମାନେ ପ୍ରଥମ ଥର ବନଉଛି, ମାନେ ଚୁଡ଼ା ପାମ୍ପଡ଼। ଚାଲନ୍ତୁ ଆମେ ଦେଖିବୁ ଆଜି କେମିତି ଚୁଡ଼ା ପାମ୍ପଡ଼ କରିଛି, ଚାଲନ୍ତୁ ଯିବା ଦେଖିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ, ମାନେ ଯେଉଁମାନେ ନୂଆ ଅଛନ୍ତି ଏବେ ହିଁ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ଆସୁଥିବା, ଆଗକୁ ଆସୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ତ ଚାଲନ୍ତୁ ଯିବା ଦେଖିବା ଆଜିର ଭିଡ଼ିଓଟି, ମୋ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଆଗକୁ ଆଗକୁ ଦେଖନ୍ତୁ କେମିତି ଲାଗୁଛି ମଜାଦାର ଭିଡ଼ିଓ, ଆପଣମାନେ ଦେଖିପାରିବେ। ମାନେ ଆଦି ବାବା ଦୁଷ୍ଟ ହେଉଥିଲେ, ମୁଁ ତାଙ୍କୁ ଜାରା କଲି ବୋଲି ଯାଇକି ଗୋଟେ ଜାଗାରେ ଲୁଚିଛନ୍ତି ଦେଖିବା। ଚାଲନ୍ତୁ ସାଙ୍ଗମାନେ ଦେଖିଲେ କେମିତି ଲୁଚିଛି, ଆମର ପାମ୍ପଡ଼ ପକେଇଥିଲି କେମିତି କ'ଣ ହେଲାଣି ଦେଖିଦେବା ଟିକେ। କୋଳି ବି ଆମର ଶୁଖୁଛି, ଗୋଟେ ଖାଇଦ କେମିତି ରୋଷେଇ କେମିତି ପଡ଼ିଛି ଦେଖ ଟିକେ, କେନ୍ତା ହଉଛି ଟିକେ ଯିବେ ନୁ ଯିବେ ନୁ ରୋଷିଲା। ଯିଏ ପାଠ ପଢିବ, ଯିଏ ପାଠ ପଢିବ ସିଏ ତାର ଯେତିକି ଦୂର ଗଛ ଚଢେଇ ଦବ ସିଏ ଚଢିବ ଆଉ ନା।
ପାଉଁଜି ଭଳିଆ ଦଉଛି ଯେ ସାଙ୍ଗମାନେ ଦେଖନ୍ତୁ ବାପା ଏଇ ପାଉଁଜୁର ଆମ ପାଇଁ ପସନ୍ଦ କରୁଛନ୍ତି ରଖିବି ତ ଏଇଟା ମତେ ଭଲ ଲାଗୁଛି ତ ଏଥିରୁ ରଖିଦେବି ଆଉ ଗୋଟେ ସରୁ ଡିଜାଇନ ଡେଲି ପିନ୍ଧା ପାଇଁ ରଖିଦଉଛି ସାଙ୍ଗମାନେ ଏଇ ପାଉଁଜିଟା ରଖିଲି ମୋତେ ସରୁ ଡିଜାଇନଟା ବଢ଼ିଆ ଲାଗେ ସରୁ ଡିଜାଇନ ଗାଧୋଇ ବା ଗାଧୋଇ ବୋଲି ତେଲ ଆଣିକି ଆସିଲିଣି ମୋତେ ଦେଲେ ଲଗାଇବାକୁ ମୁଁ ଯେହେତୁ ଲଗାଇଲିନି ନିଜେ ନିଜେ ମନକୁ ମାରିକି ଲଗାଇ ଦେଉଛନ୍ତି ଆଉ